ହ୍ୟାଲୋ, ହାଏ, ମୁଁ ଆସିଫ ସଭାପତି। ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଜି ମୁଁ ଆପଣମାନଙ୍କୁ ଆଲିଗଣ୍ଡା ଜୟଭାରତୀ ସାହିର କିଛି ଘର ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଦେଖନ୍ତୁ ଆଉ ଆଲିଗଣ୍ଡା ଜୟଭାରତୀ ସାହିର ସମସ୍ତ ଘର ଦେଖନ୍ତୁ, ଅନୁଭବ କରନ୍ତୁ ଆଉ କିଛିଟା ଜାଣନ୍ତୁ। ତାପରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ତ ଆମ ସହିତ ଦେଖାହେଲେ ଆମର ଜୟଭାରତୀ ସାହିର ସୁବାସ, ସରି, ସୁନୀଲ ନାୟକ, ଯିଏକି ଆମର ବସ୍ ଷ୍ଟପ୍ ପାଖରେ ରହିଛନ୍ତି। ତାଙ୍କର ଗୋଟେ ଦୋକାନଟେ ଅଛି। ଚାଲ, ଆମେ ଏଥିରୁ ଷ୍ଟାର୍ଟ କରିବା ଜୟଭାରତୀ ସାହିର ଦୃଶ୍ୟ। ସେପଟ ଦେଖିପାରୁଛନ୍ତି ଆପଣ, ସେପଟ ଯେଉଁ ଦେଖୁଥିବେ ରୋଡ଼ ରାସ୍ତାଟା ଅଛି, ଯେଉଁଠିକି ବସ୍ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ଦେଖନ୍ତୁ ପିଲାମାନେ, ଗୋଟେ ପିଲାଟା ବାହାରିଛି ଆଉ ଗୋଟେ ମାଟା ଆସୁଛି। ଷ୍ଟାର୍ଟିଂ ଆମ ସାହିର ରୋଡ଼ ପରେ ଷ୍ଟାର୍ଟ, ସେଇଠୁ ଆମ ସାହିଟା ଆସୁଛି, ସିଧା ତଳ ପନ୍ତେକୁ ଯାଉଛି। ତାପରେ ଦେଖନ୍ତୁ ଏ ସାଇଡ଼ରେ ଘର ଗୁଡ଼ାକ। ଏ ସାଇଡ଼ରେ ଦେଖନ୍ତୁ, ପଛଟା ଦେଖନ୍ତୁ। ମୁଁ ଆପଣଙ୍କୁ ଆଗଟା ଦେଖାଉଛି। ଦେଖ, ଏତିକି ହିଁ ଆମ ଘର ଗୁଡ଼ାକ ଅଛି। ଦେଖିପାରୁଥିବେ ଭଲସେ ଘର ଗୁଡ଼ାକ। ଏଇଟା ହେଉଛି ଆମର ରୋଡ଼ ଠାରୁ ଏ ପନ୍ତେ। ଆଗକୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ ଆଗକୁ। ଦେଖନ୍ତୁ, ଆଗ ପଟଟା ଟିକେ ଦେଖନ୍ତୁ। ଏଥିରେ ଆମ ଘର ଗୁଡ଼ାକ ସବୁ ଲାଷ୍ଟ ପନ୍ତେ ଶେଷ ହେଇଯାଇଛି ଆଉ ଏତିକିରେ ଆମର ଘର ଲାଷ୍ଟ। ଏତିକି ହିଁ ଦେଖନ୍ତୁ, ଆଉ ଘର ଗୁଡ଼ାକ ତ କିଛି ନାହିଁ। ଆଗକୁ ଯାହା ଆସିବ ଘର ଗୁଡ଼ାକ ନୂଆରେ, ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ଧନ୍ୟବାଦ। ମୁଁ ରହିଲି। ମୁଁ ହେଉଛି ଆସିଫ ସଭାପତି। ଆପଣମାନଙ୍କୁ ମୁଁ ଧନ୍ୟବାଦ କରୁଅଛି, ଯେହେତୁ ମୋର ଭିଡ଼ିଓ ଦେଖିଥିବାରୁ। ଧନ୍ୟବାଦ।